ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ସାଇମନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁହ ଓଡ଼ିଆ ଚ୍ୟାନେଲକୁ। ଏହି କମେଡି ଭିଡ଼ିଓକୁ ଦେଖିଲେ ଆପଣ ହସି ହସି ଖଟ ତଳେ ପଡ଼ିଯିବେ ଆଉ ତକିଆ ଧରି ଗଡ଼ିଯିବେ। ଦେଖନ୍ତୁ ଏଇଭଳି କମେଡି ଭିଡ଼ିଓ ଆଉ କମେଡି ଭିଡ଼ିଓକୁ ଆମର ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। मुझे आप लोगों को पूछना है कि आप प्लीज़, आप लोग मेरा दूध पी सकते हो? ଆରେ ଭାଇ, ଛୋଟ ଛୁଆ ମରିଯିବେ ରେ, ତାଙ୍କୁ ଏମିତି ପ୍ରଶ୍ନ ପଚାରେନି। ଆପଣ ବି ଏଇ ଟାଇପର ଆଶ୍ଚର୍ଯ୍ୟ ହେଇଯାଇଥିବେ। ଦେଖନ୍ତୁ ଆପଣଙ୍କ ଫେସ୍ କୁ, ଆପଣଙ୍କ ଫେସ୍ ର ଅବସ୍ଥା କଣ। ଆପଣ ମାନେ ଭାବୁଛନ୍ତି କି ଏତିକିରେ ଏ ଜୀବର ହରକତ ସରିଗଲା, କିନ୍ତୁ ନା ନା, ଜମାରୁ ଏମିତି ଭାବନ୍ତୁନି। ଦେଖନ୍ତୁ, ତା ସାଙ୍ଗରେ ଆହୁରି ଗୋଟେ ଜୀବ ଅଛି। ସେ କୋଉ ଟାଇପ ର କଥାବାର୍ତ୍ତା କରୁଛି, ଦେଖନ୍ତୁ ଆପଣ। अच्छा, आज ऐसा कुछ करने वाली है, लोगों के पास जाके अपना दूध पिलाने वाली। अच्छा, आज ऐसा ବା ବାରେ କଳା କୁକୁର। ଛାଡନ୍ତୁ, ଯୋଉମାନେ ଶୁଣି ନାହାନ୍ତି, ମୁଁ ଆଉଥରେ ଆପଣମାନଙ୍କୁ ଶୁଣେଇ ଦଉଛି, ଆପଣମାନେ ଶୁଣନ୍ତୁ। अच्छा, आज ऐसा कुछ करने वाली है, लोगों के पास जाके अपना दूध पिलाने वाली है। କଳା କୁକୁରର କଥାକୁ ଶୁଣିକି ପାଖରେ ଥିବା ଜନ୍ତୁର ଖୁସି ଦେଖ। ବା ବା ବା, ମାନିଗଲି, ମାନି ବା। ଏଭଳିଆ କଥା ଶୁଣି ପାଖରେ ଥିବା ଝିଅର ଖୁସିକୁ ତ ଦେଖ। କୋଉଠୁ ଆସୁଛନ୍ତି ଏଭଳିଆ ଲୋକ? କୋଉଠି ଜନ୍ମ ନେଇଛନ୍ତି ଏଭଳିଆ ଲୋକ? କୋଉଠୁ ଗଳୁଛନ୍ତି? ଏଭଳିଆ କଥା ଶୁଣି ଆପଣ ତ କଣ ଇଚ୍ଛା ହଉଥିବ ଆପଣଙ୍କର ମୁଁ ତ ଜାଣିନି, କିନ୍ତୁ ମୋର ଇଚ୍ଛା ହଉଛି ଏମିତି କରିବାକୁ, ଏମିତି। କିନ୍ତୁ ଏଇଭଳି ଜନ୍ତୁକୁ ଦେଖିଲା ପରେ ଜଣେ ମାନବ ରାକ୍ଷସ କଥା ମନେ ପଡ଼ିଲା, ଯେ କି ଆପଣମାନେ ଜାଣିଥିବେ, କିନ୍ତୁ ଆଉ ଥରେ ଜଣେଇ ଦଉଛି, ଯେ କି ପ୍ରତି ଲାଟିନ୍ ଘରେ ପୂଜା ପାଉଥିବା ମହାନ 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 ବାବା ସାରଥୀ। କିନ୍ତୁ ସେ ଲୁଚି ଲୁଚି କ୍ଷୀର ପିଉଥିଲେ, କିନ୍ତୁ ଏ ଜାନୁଆର ଗୋଟେ ନାରୀଙ୍କୁ ଧରି ବାହାରେ ଦିନ ଦ୍ୱିପହରେ ଲୋକଙ୍କୁ କ୍ଷୀର ପିଆଉଛି। ଟିକେ ଟିକେ ବି ଲାଜ ନାହିଁ ଏ ନିର୍ଲଜ୍ଜ ଝିଅକୁ। ଦେଖନ୍ତୁ, ଦେଖନ୍ତୁ, କୋଉ ଭଳି ସେ ଦାନ୍ତକୁ ମେଲଉଛି, ଯେମିତି କଦଳୀ ଖାଉଛି ତ। ଆହା, ପୁରା ମିଠା ଲାଗୁଛି। ଚାକୁ ଚାକୁ କରି ଉମ୍ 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 ଏମିତି ଖାଇ ପକଉଛି। ଓଃ, ଦେଖ ତା ଚରିତ୍ରହୀନ ମୁହଁକୁ। ଇଏ ଏମିତି ଗୋଟେ ଝିଅ ବାପା ବୟସର ଲୋକକୁ କ୍ଷୀର ପିଇବାକୁ ବାହାରୁଛି ତାର। ମାନେ ଇଏ କଣ କଣ ପିଆଇ ଦେବ ତାର, ଆପଣ ଅନୁମାନ କରନ୍ତୁ। ରୋଡରେ ଆପଣ ଆକୁ ଟିକେ ଦେଖନ୍ତୁ। आप लोग मेरा दूध पी सकते हैं? पागल हो क्या? ଝିଅର କଥା ଶୁଣିକି ଅଙ୍କଲ କହିଲେଣି, ତମେ କଣ ପାଗଳ ହେଇଛ ନା କଣ? କିନ୍ତୁ ଏ ଝିଅର ମୁହଁକୁ ଦେଖ, ଯେମିତି କଦଳୀ ମାଗୁଥିଲା, ମିଳିଲାନି। କିନ୍ତୁ ପଛରେ ଆସୁଥିବା ଅଙ୍କଲ ଜଣକ ବହୁତ ଲାଜେଇ କହୁଛନ୍ତି, ଆରେ ମନା କରୁଛୁ କାଇଁ? अरे सुनिए तो सही, अरे सुनिए, अरे सुनिए तो सही। କୋଉ ବେସରମ ମୁହଁରେ ପୁଣି ଡାକୁଛି, ଶୁଣ ତ। ଆରେ ସେ ବାପା ବୟସର ହବରେ, ବାପା ବୟସର ଲୋକକୁ କ୍ଷୀର ପିଆଇବାକୁ ତୋର ଏତେ ଇଚ୍ଛା? ଓହୋ ଓହୋ, କଣ କଣ ଇଏ ଭାବୁଛି। क्या आप लोग प्लीज मेरा दूध पी लोगे? ଓହୋ ଓହୋ, ଛୋଟ ଛୁଆ ଦିଟା ଡରିକି ଛାନିଆ ହେଇଗଲେଣି। ସେ ମଝି, ସେ କଳା ବ୍ଲୁ ବାଲା, ସେ ତ ପୁରା ଛାନିଆ ହେଇଗଲାଣି। କିନ୍ତୁ ମଝି ବାଲା, ରେଡ୍ ବାଲାକୁ ଦେଖ, ସେ ମନରେ ତାର କି ହସ। ଭାବିଲା, ଘରେ ଚୁଡ଼ା କଦଳୀ ଖାଇକି ଆଇଥିଲି, କ୍ଷୀର ଭୁଲି ଯାଇଥିଲି, ବାଟରେ କ୍ଷୀର ମିଳିଗଲା। नहीं पीना? आपकी मम्मी ने बोला नहीं, दूध is healthy? ହଁ, ମୋ ମମି କହିଛନ୍ତି କ୍ଷୀର ପିଇଲେ ଦେହ ପାଇଁ ବହୁତ ଭଲ, କିନ୍ତୁ ଏମିତି ରୋଡରେ ହରକତ କରିବା ପାଇଁ ମନା କରିଛନ୍ତି। ଓହୋ, ପାଖରେ ଥିବା କଳା କୁକୁରକୁ ଦେଖନ୍ତୁ। ସେ କୋଉ ଭଳି ରେପିଷ୍ଟ ଭଳି ଚାହିଁ ରହିଛି ଷ୍ଟ୍ରଟିକୁ ପାଟିରେ ପୁରେଇ। ତାର ମନ ଭିତରୁ ଇଚ୍ଛା ହଉଛି ଯେ ସେ ଷ୍ଟ୍ର ଲଗେଇ ଏ ଏ ଏ ସାପ ଧରି ନାଗୁଣୀର ସବୁ କ୍ଷୀରକୁ ଶୋଷି ନେବା ପାଇଁ। କିନ୍ତୁ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆମେ ବହୁତ କ୍ଷୀର ପିଇବା ଆଉ କ୍ଷୀର ଦେବା ଦେଖିଲେ, କିନ୍ତୁ ଆପଣଙ୍କୁ ଅନୁରୋଧ କରାଯାଉଛି, ରୋଡରେ ଏଇଭଳି ହରକତ କରନ୍ତୁ ନାହିଁ। ନହେଲେ ଲୋକ କଣ କଣ ଭାବି କଣ କଣ କରିଦେବେ, ଆପଣ ଜମା ବି କେବେ ଭାବି ନଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।